ଆସନ୍ତୁ ତିଆରି କରିବା ଆଳୁ କଷା। ପ୍ରଥମେ କଢ଼େଇ ବସେଇ ତେଲ ଗରମ କରନ୍ତୁ। ସୋରିଷ ତେଲ ନେଲେ ବହୁତ ବଢ଼ିଆ ଲାଗିବ। ତାପରେ ପଞ୍ଚ ଫୁଟଣ ଟିକେ ପକାଇବେ। ତାପରେ ଆମର ଅଦା ରସୁଣ ପେଷ୍ଟ, ମାନେ ପେଷ୍ଟ ନୁହେଁ, ଛେଚା ଗୁଣ୍ଡ କରି ଛେଚିକି ପକାଇବେ। ତାକୁ କିଛି ସମୟ ଚଟାଚଟି କରିସାରିଲା ପରେ ସେ ତା ଦେହରେ ଟିକେ ମସଲା ଗୁଣ୍ଡ ବି ପକାଇବେ। ଭଲସେ ଚଟେଇ ଚଟେଇ ଦେବେ। ମସଲାଟା ଟିକେ ହେଇ ଆସିବ, ଟମାଟୋ ପକାଇବେ। ଟମାଟୋ ପ୍ୟୁରି ହେଇଗଲା ପରେ ତାପରେ କଲର୍ କାଶ୍ମୀର ଚିଲି ଲଙ୍କା ପକାଇବେ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ତାକୁ ଭଲସେ ଘାଣ୍ଟି ଦେବେ। ତାପରେ ଗରମ ମସଲା ଟିକେ ପକାଇବେ। ଦେଖି ମସଲା ହେଇ ଆସିଲାଣି କି ନାହିଁ। ମୋର ମସଲା ପୁରା ହେଇଗଲାଣି। ଧଣିଆ ପତ୍ର ପକାଇଦେବେ। ତାପରେ ଆଳୁକୁ ପକାଇ ଦେଇଥିବେ, ସିଝେଇକି ରଖିଥିବେ। ମୁଁ ଆଗରୁ ସିଝେଇକି ରଖିଦେଇଛି ଆଳୁ। ଚଟେଇ ଚଟେଇ ଦେଇକି ଟିକେ ତା ଦେହରେ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦିଅନ୍ତୁ କିଛି ସମୟ। ତ କିଛି ପାଣି ଦେଇ ଦେଇକି ତାକୁ ଟିକେ ଘାଣ୍ଟି ଦେଇକି ଗୋଳେଇ ଦେବେ। ଲୁଣ ପକାଇଥିଲି ସିଝା ବେଳେ, ନା ଅଳ୍ପ ଟିକେ ପକାଇଲି, ଆଉ ଆପଣଙ୍କ ଅନୁସାରେ ଆପଣ ପକାଇବେ। ଆଉ ତାପରେ ତାକୁ ଘୋଡ଼େଇ ଦିଅନ୍ତୁ। ପରଟା ମୋର ଅଲରେଡ଼ି ହେଇସାରିଛି, ତାକୁ ଘୋଡ଼େଇକି ରଖିଦେଲି। କିଛି ସମୟ ଗଲା, 5 ମିନିଟ୍ ପରେ ଟିକେ ଫେଣ୍ଟି ଗୋଳେଇ ଦେବେ। ଆଳୁଟା ମୋର ଅଲରେଡ଼ି ସିଝି ଯାଇଛି, କିନ୍ତୁ ଟିକେ ଆଉ ଆଳୁଟା ଟିକେ ହେବା ପାଇଁ, ମାନେ ମସଲା ପଶିବା ପାଇଁ ତାକୁ ଟିକେ ଆଉ ଟିକେ ଘୋଡ଼େଇ ଦେବେ। ଆଉ କିଛି ନାହିଁ କାମ ଆଦେହରେ, ପୁରା ବଢ଼ିଆ ସେ ବି ସିଝିଗଲା ମୋର। ମୋର ଆଳୁ କଷା ପରଟା ପୁରା ରେଡ଼ି। ଚାଲନ୍ତୁ ଝିଅକୁ ପଚାରେ ଟେଷ୍ଟ କେମିତି ଲାଗୁଛି। ଝିଅ କଣ କରୁଛୁ ରେ? ଗରମ ଗରମ ପରଟା ଆଳୁ କଷା ମୋ ଫେଭରେଟ୍। କେମିତି ଲାଗୁଛି କୁହ? ବଢିଆ ହେଇଛି। ହଁ, ଟେଷ୍ଟି ବି ଅଛି। ତମ ଫେଭରେଟ୍ ବୋଲି ଆଜି ହେଇଛି। ଫେଭରେଟ୍ ବୋଲିକି ତ ଭଲ ଲାଗୁଛି। ଲୁଣ ପରିମାଣ, ମସଲା ପରିମାଣ ଠିକ୍ ଅଛି। ଆଉ ଗୋଟେ ବିଟ ଖାଇବି ତ ନା ସବୁ ଯାକ ଖାଇଦେବି? ଭଲ ଲାଗୁଛି। ସବୁ ସବୁ ଆଉ ଅଛି, କେହି ଖାଇନି। ଆଗେ ଭଦ୍ରଲୋକ ଆଗରେ ପୁରା। ମୋ ପସନ୍ଦ ବୋଲେ ମୋ ପାଖରେ ଆଗେ। ଭଲ ଲାଗୁଛି। Thank you, thank you. Mehndi କଣ ପାଇଁ? ନୂଆ ବର୍ଷ ପାଇଁ? ନୂଆ ବର୍ଷ ପାଇଁ ମେହେନ୍ଦି। ଦେଖିଲ ଟିକେ। ନୂଆ ବର୍ଷ ପାଇଁ ଖାଇବା। ଦେଖାଅ ମେହେନ୍ଦି ଗୁଡା। ଓହୋ, ବୋବାଲି। ମେହେନ୍ଦି, ସଜବାଜ, ନୂଆ ବର୍ଷ ପାଇଁ।